ପୁରୀ ସାହିଜାତରେ ସେତୁବନ୍ଧ ପ୍ରତିଷ୍ଠାନୀତି ପବିତ୍ର ଶ୍ରୀରାମ ନବମୀ ଅବସରରେ ଶ୍ରୀକ୍ଷେତ୍ରରେ ଚାଲିଥିବା ପାରମ୍ପରିକ ସାହି ଜାତରେ ଗତକାଲି ରାତିରେ ବାଲିସାହି ଆଖଡ଼ା ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠାନୀତି ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ପାଇବା ପରେ ଆଖଡ଼ାରୁ ରାବଣ ବାହାରି ସାହି ପରିକ୍ରମା କରିଥିଲା ରାବଣଙ୍କ ସହ ଶ୍ରୀରାମ ଲକ୍ଷ୍ମଣ ଓ ହନୁମାନ ଚରିତ୍ର ବୀର ବାଦ୍ୟ ତାଳେ ତାଳେ ନୃତ୍ୟ କରି ହରଚଣ୍ଡୀ ସାହି ଆଖଡ଼ା ଦେଇ ଜମ୍ବେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ସେଠାରେ ନୀତି ସମାପନ ପରେ ରାବଣ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲା ପୂର୍ବରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିମାନ ଯୋଗେ ଶ୍ରୀମନ୍ଦିରରୁ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲେ ସେଠାରେ ନୀତି ସମାପନ ପରେ ଠାକୁରଙ୍କର ବିମାନ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ ପୁରୀରୁ ମନୋଜ ଜେନାଙ୍କ ରିପୋର୍ଟ ସକାଳ ଖବର